हेलो गाइस वेलकम टू माय न्यू ब्लॉग। आज आसतु ଯିବା ବୁଲିବାକୁ ବୈଦେଶ୍ୱର ଟି ବ୍ରିଜ। ତ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ ବୈଦେଶ୍ୱର ଟି ବ୍ରିଜ ବୁଲିବା ପାଇଁ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଭିଡ଼ ଅଛନ୍ତି। ତ ଏଠାରେ ବହୁତ ମାତ୍ରାରେ ଆଜି ଲୋକ ଭିଡ଼ ଅଛନ୍ତି ଯେହେତୁ ଆଜି ନୂଆ ବର୍ଷ। କିନ୍ତୁ ଏଠି ବେଶୀ ଭିଡ଼ ହୁଅନ୍ତି ମକର ସଂକ୍ରାନ୍ତି ଦିନ। ଏଠି ଏଇ ଦ୍ୱୀପରେ ସିଂହନାଥ ଠାକୁର ଅଛନ୍ତି। ତ ଆଗରୁ ଯେତେବେଳେ ବ୍ରିଜ ହେଇନଥିଲା ତ ସେତେବେଳେ ନଦୀ ପାର ହେଇକି ଡଙ୍ଗା ମାଧ୍ୟମରେ ଲୋକ ବୁଲିବାକୁ ଆସୁଥିଲେ। ଯେହେତୁ ଏବେ ବ୍ରିଜ ହେଇଯାଇଛି ସବୁ ବ୍ରିଜ ଦ୍ୱାରା ଆସୁଛନ୍ତି। ଯେହେତୁ ଆଜି ନୂଆ ବର୍ଷ ତ ସେଥିପାଇଁ ବହୁତ ମାତ୍ରାରେ ଲୋକ ବୁଲିବାକୁ ଆସିଛନ୍ତି। ଆହୁରି ତଳେ ନଦୀରେ ବି ଦେଖିପାରୁଥିବେ ସେପଟକୁ ଲୋକମାନେ ସବୁ ବୁଲିବାକୁ ଯାଇଛନ୍ତି, ଫଟୋ ଉଠଉଛନ୍ତି। ତ ଆମେ ବି ଯିବା ଆଗକୁ। ସବୁ କଣ ସବୁ ଅଛି ଦେଖେଇବି। ତ ଆଗକୁ ଦେଖିବା ପାଇଁ ମୋ ସହିତ ଯୋଡ଼ି ହେଇକି ଭିଡିଓରେ ରହିଥାଉ। ବର୍ତ୍ତମାନ ଆମେ ତଳକୁ ପଳେଇ ଆସିଲୁ। ଦେଖନ୍ତୁ କେତେ ସାରା ସବୁ ଦୋକାନ ଲାଗିଛି, ଲୋକ ବି ଭିଡ଼ ଅଛନ୍ତି। ଗଛ ବି ବଢିଆ ବଢିଆ ଗଛ ସବୁ ହେଇଛି। ବଢିଆ ମାନେ ପ୍ଲେସ ଟା ବହୁତ ସୁନ୍ଦର ଲାଗୁଛି। ଏଇଠି ଦେଖନ୍ତୁ ଏଇ ସିଂହନାଥ ବଡମ୍ବା। ତ ଆପଣ ମାନେ ବି ଏଠାକୁ ବୁଲିବାକୁ ଆସିପାରିବେ। ଦେଖନ୍ତୁ କେତେ ମାତ୍ରାରେ ଲୋକ ଭିଡ଼ ଲାଗିଛନ୍ତି ମନ୍ଦିର ଠାକୁର ଦର୍ଶନ ପାଇଁ। ତ ଆମେ ବି ବୁଲିଲୁ, ଦର୍ଶନ କଲୁ। ତ ଏତେ ଲୋକ ଭିଡ଼ ଦେଖି ଆମେ ବି ପାଗଳ ହେଇଗଲୁଣି। କେତେ ସମୟ ଲାଇନରେ ଛିଡା ହେବାକୁ ପଡିବ। ତ ଆମେ ବର୍ତ୍ତମାନ ଡିସ୍କସନ କରୁଛୁ କଣ କରିବୁ। ତ ଆମେ ବାହାରି ପଡିଲୁ ନଦୀ ଭିତରକୁ ବୁଲିବାକୁ ଯିବାକୁ। ତ ଆସନ୍ତୁ ଦେଖିବା ନଦୀ ଭିତର। ଦେଖନ୍ତୁ ନଦୀର ଚାରିପାଖେ ଖାଲି ବାଲି ହିଁ ବାଲି ଅଛି। ବର୍ଷା ଦିନେ ପାଣିରେ ପୁରା ଭର୍ତ୍ତି ହେଇଯାଏ। ତ ଅବିକା ଶୁଖିଲା ଅଛି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।